योगेन चित्तस्य पादेन वाच मलं शरीरस्य च वैद्यकेन योपाकरोत्तं प्रवरं मुनीना पतञ्जलिं प्राञ्जलिलानतोऽस्मि। ॐ शान्ति शान्ति शान्तिः। कर्मसु कौशलम् भगवद्गीता डेफिनेशन। योग कर्म सुकौशलम् परफेक्शन इन एक्शन इज कॉल्ड योग। प्राय आम समस्त ये उपयोगी अटे। दैनंदिन जीवन रे एक साधारण जीवन निर्वाह पर कर्मर निहाती आवश्यक अछि। एवं कर्म सुचारू रूपे करिबा और बिना स्ट्रेस तनाव रे करिबा ही होचि योगा। योगः कर्म सुकौशलम् कौशल सांगरे स्किल होइ एवं बिना स्ट्रेस रे आमे किमिति कार्य करिबा ता माने आमे शक्ति को ठीक उपाय केमिति विनियोग करिबा खर्च केमिति करिबा ता पूर्व रे हम जानिबा शक्ति केमिति नबा उत्पन्न करिबा। शक्ति कोठु पाउछु खाद्यरु। खाद्य को किए डाइजेशन करुछे आमर डाइजेस्टिव सिस्टम। तेणु आमे डाइजेशन सिस्टम को मैक्सिमम खाइबारु केमिति शक्ति को आमे नबा तार उपाय जानिबा योग अभ्यास माध्यम रे। चलंत हम किछ अभ्यास करिबा आमर डाइजेशन सिस्टम बा पाचन शक्तिर क्षमता बढ़ावा पाई एवं किछ असुविधा थिले ता दूर करिबा पाई आमे छिड़ा हबा। मु आनंद भाई कहुछि से छिड़ा हबे ए अभ्यास करिबा आ स्वाति दीदी बसी करी अभ्यास करिवे। आमे हेक्सिंग करिबा जेमिति काठ कटाळी जेमिति काठ काटंती ठीक सेमिति आमे दुई गोड़ को कांध समांतर रखिबा एवं हाथ को ऊपर को नबा एवं काटिबा पुणी उठिबा एक दुई। ठीक सही अभ्यास स्वाति दीदी बसी करी करिवे। जो मानकर पेट बासन उठि बस पारिबेनी आंठुर किछि प्रॉब्लम अछि बा ब्लड प्रेशर अछि से बसी करी करिवे। अनंत कंटिन्यू करिवे। अनंत भाई कंटिन्यू करिवे ऊपर को उठिबे एवं बसिबे। श्वास प्रश्वास व्यवहार करिबा। आमे उठिबा एवं बसिया। हस हस मुह रहिब। एही प्रक्रिया को आमे 10-20-30 थर पर्यंत करि पारिबा। अभ्यास चालू रखिबा। हस हस मुह दीर्घ श्वास प्रश्वास नबा आ छाड़िबा। एही अभ्यास किछ समय करिबा परे धीरे धीरे आमे बसिबा। बसिजिबा गोड़ को सीधा करिबा। हाथ उपरे पूरा शरीर को ढीला छाड़ दबा विश्राम अवस्था रखिबा। श्वास प्रश्वास गति को धीर करिबा। वर्तमान आमे वक्रासन करिबा। सीधा करिबा दु गोड़ को दुई हाथ को जंघ पाख को आणिबा। डाहाण गोड़ को बाँ आंठु पाख को मोड़िबा। डाहाण हाथ को पछक नबा। बाँ हाथ को नहीं आमे डाहाण हाथ गोड़ को धरिबा। ए अभ्यास करिया समय देखिबा यदि स्लिप डिस्क थिबो तले आमे करिबा नै ध्यानपूर्वक करिबा। करिया समय देखिबा
ଆମର ପଛକୁ ଦେଖିବା, ଗୋଡ଼କୁ ଧରିବା, ଆରାମ ଅବସ୍ଥାରେ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା। ଯେଉଁମାନେ ଏହି ଅବସ୍ଥାକୁ ଆସିପାରିବେ ନାହିଁ ଯେମିତି ସ୍ୱାତି ଦିଦି କରିଛନ୍ତି ଠିକ୍ ସେମିତି କରିବା। ଦୁଇ ହାତକୁ ଆଣିବା, ପେଟ ଉପରେ ଧ୍ୟାନ ଦେବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଯେତେ ସମୟ ଚାହିଁବା ବେଶୀ ସମୟ ଚାହିଁ ରହିବା ପାଇଁ ଅଭ୍ୟାସ କରିବା। 30 ସେକେଣ୍ଡରୁ ଗୋଟେ ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ଏହି ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଶ୍ୱାସ ନେବା ସହିତ ପେଟ ଭିତରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଆକ୍ଟିଭେସନ୍ ହେଉଛନ୍ତି, ଏନର୍ଜାଇଜ୍ ହେଉଛି ଅନୁଭବ କରିବା। ଏବଂ ଶ୍ୱାସ ଛାଡ଼ିବା ସାଙ୍ଗରେ ପ୍ରତ୍ୟେକ ଅର୍ଗାନ୍ ରିଲାକ୍ସ ହେଉଛି ତାକୁ ମଧ୍ୟ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ବାଁ ହାତକୁ ଛାଡ଼ିବା ଏବଂ ବାଁ ଡାହାଣ ଗୋଡ଼କୁ ସିଧା ରଖିବା, ବିଶ୍ରାମ ଅବସ୍ଥାକୁ ଆସିବା। ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ବାମ ପାଖକୁ କରିବା ବକ୍ରାସନ, ଦଣ୍ଡାସନ ରହିବା। ବାଁ ଗୁଡ଼କୁ ମୋଡ଼ିବା, ଡାହାଣ ଆଣ୍ଠୁ ପାଖରେ ରଖିବା, ବାଁ ହାତକୁ ପଛକୁ ନେବା, ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ବାଁ ଗୁଡ଼ ନେଇ ଆମେ ଧରିବା, ଆଙ୍ଗୁଳିକୁ ଧରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ପରିବର୍ତ୍ତନକୁ ଦେଖିବା, ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଏବଂ ପିଠି ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଲମ୍ବା କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଆମେ ଡାହାଣ ହାତକୁ ଛାଡ଼ିବା, ଜଙ୍ଘ ପାଖକୁ ଆଣିବା, ବାଁ ଗୋଡ଼ ସିଧା ରଖିବା, ବାଁ ହାତକୁ ଜଙ୍ଘ ପାଖକୁ ଆଣିବା, ଦୁଇ ଗୋଡ଼କୁ ସିଧା କରିବା ଏବଂ ବିଶ୍ରାମ ଅବସ୍ଥାକୁ ଆସିବା। ଯେମିତି ଜଣେ ବାଟୋଇ ଗଛ ପାଖରେ ରହି ବିଶ୍ରାମ କରେ ଠିକ୍ ସେମିତି ବିଶ୍ରାମ କରିବା। ଦୁଇ ହାତକୁ ପଛକୁ ନେବା ଏବଂ ମୁଣ୍ଡକୁ ପଛକୁ ରଖିବା, ନହେଲେ ଗୋଟେ କାନ୍ଧରେ ବି ବିଶ୍ରାମ ଦେଇପାରିବା, ବାଁ କିମ୍ବା ଡାହାଣ କାନ୍ଧ ଉପରେ ଯେମିତି ସହଜ ହେବ ସେଇ ଅବସ୍ଥାରେ ରହିବା ବିଶ୍ରାମ କରିବା କିଛି ସମୟ। ଧୀରେ ଧୀରେ ପିଠି ଉପରେ ଶବାସନରେ ଶୋଇଯିବା। ନବାସନ ବ୍ରିଦିଂ କରିବା, ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ଉପରକୁ ନେବା। ବର୍ତ୍ତମାନ ଗୋଡ଼କୁ ଉଠାଇବା, ମୁଁ ହାତକୁ ଉଠାଇବା। 1, 2, 3, 4, 5, 6, 7, 8, 9, 10 ଧରି ରଖିବା, ହୋଲ୍ଡ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ହସ ହସ ମୁହଁ, ପେଟର ଷ୍ଟ୍ରେଚ୍କୁ ଦେଖିବା, ପେଟର ଷ୍ଟ୍ରେଚ୍କୁ ଦେଖିବା। ଶ୍ୱାସ ପ୍ରଶ୍ୱାସ ଦୀର୍ଘ ରଖିବା, ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବା ନାହିଁ। ହସ ହସ ମୁହଁ ରହିବ, ଯେତେ ସମୟ କରିପାରିବା ଅଭ୍ୟାସକୁ ରଖିବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ତଳକୁ ରଖିବା, ହାତକୁ ପାଖକୁ ନେବା, ଶବାସନରେ ବିଶ୍ରାମ କରିବା।
ପେଟରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ପବନ ମୁକ୍ତ ଆସନର ଅଭ୍ୟାସ କରିବା। ବର୍ତ୍ତମାନ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବା, ଦୁଇ ହାତ ଛନ୍ଦି ଛାତି ପାଖକୁ ଆଣିବା ଏବଂ ମୁଣ୍ଡକୁ ଉଠାଇବା। ଏକ, ପୁଣି ଚେଞ୍ଜ କରିବା ବାଁ ଗୋଡ଼କୁ। ଦୁଇ, ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡାଲିସିସ୍ ଅଛି ବା କାନ୍ଧରେ ଯନ୍ତ୍ରଣା ଅଛି ସେମାନେ ମୁଣ୍ଡ ଉଠାଇବେ ନାହିଁ, ଯେମିତି ସ୍ୱାତି ଦିଦି କରୁଛନ୍ତି ସେମିତି କରିବେ। ମୁଣ୍ଡକୁ ତଳକୁ ରଖିବେ ଏବଂ ଯେତେ ସମ୍ଭବ ଆଣ୍ଠୁକୁ ଛାତି ପାଖକୁ ଆଣିବା, ମୁଣ୍ଡକୁ ନେଇ ଆଣ୍ଠୁ ପାଖରେ ଲଗାଇବା, ପୁଣି ସିଧା କରିବା। ଅଭ୍ୟାସକୁ ପ୍ରତି ଗୋଡ଼ରେ 5-10 ଥର ପର୍ଯ୍ୟନ୍ତ କରିବା। ଅଭ୍ୟାସକୁ ଚାଲୁ ରଖିବା, ଶ୍ୱାସ ପ୍ରଶ୍ୱାସ ଉପରେ ନିୟନ୍ତ୍ରଣ ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ଅଭ୍ୟାସ କଲା ପରେ ଆମେ ଡାହାଣ ଗୁଡ଼କରେ ପବନ ମୁକ୍ତ ଆସନରେ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ପେଟରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଅନୁଭବ କରିବା। ଧୀରେ ଧୀରେ ମୁଣ୍ଡକୁ ତଳେ ରଖିବା, ଡାହାଣ ଗୋଡ଼କୁ ସିଧା କରିବା। ବର୍ତ୍ତମାନ ବାଁ ଗୋଡ଼ର ଆଣ୍ଠୁକୁ ଧରିବା ଏବଂ ଛାତି ପାଖକୁ ଆଣିବା, ଥୋଡ଼ିକୁ ଆଣ୍ଠୁରେ ଲଗାଇବା। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ପରିବର୍ତ୍ତନ ଉପରେ ଧ୍ୟାନ ଦେବା, ଅନୁଭବ କରିବା। ଧୀରେ ଧୀରେ ମୁଣ୍ଡକୁ ତଳେ ରଖିବା, ଗୋଡ଼କୁ ସିଧା କରିବା, ବିଶ୍ରାମ କରିବା। ବର୍ତ୍ତମାନ ପବନ ମୁକ୍ତ ଆସନ ଦୁଇ ଗୋଡ଼କୁ କରିବା, ଦୁଇ ଗୋଡ଼କୁ ଭାଙ୍ଗିବା ଏବଂ ଆଣ୍ଠୁରୁ ଧରିବା, ମୁଣ୍ଡକୁ ଉଠାଇବା। ଏକ, ପୁଣି ସିଧା କରିବା। ତାକୁ ପୁରା ସିଧା କରିପାରିବା କିମ୍ବା ଆମେ ପାଖରେ ରଖିବା କମର ପାଖରେ। ଦୁଇ, କମର ପାଖରେ ରଖିବା। ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ଏହି ଅବସ୍ଥାରେ ରହିବା କିଛି ସମୟ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଯେଉଁମାନଙ୍କର କାନ୍ଧରେ ଯନ୍ତ୍ରଣା ଅଛି ମୁଣ୍ଡକୁ ସିଧା ରଖିବେ। ଯେଉଁମାନଙ୍କର ରିସେଣ୍ଟ ସର୍ଜରୀ ଅଛି ସେମାନେ ନ କରିବା ଭଲ, ବା ଡାକ୍ତରଙ୍କ ପରାମର୍ଶ ନେଇ କରିବା ଦରକାର। ହାର୍ନିଆ ଥିଲେ ନ କରିବା ଭଲ, ଧୀରେ ଧୀରେ ଗୋଡ଼କୁ ସିଧା କରିବା, ଶବାସନରେ ବିଶ୍ରାମ କରିବା, ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ି ଦେହକୁ ଶରୀରକୁ ଏକ ଗଭୀର ବିଶ୍ରାମ ସ୍ଥିତିକୁ ନେଇଯିବା। ଦୀର୍ଘ ଶ୍ୱାସ ନେବା, ଅକାର ଉଚ୍ଚାରଣ କରିବା, ଶ୍ୱାସ ନେବା, ଓକାର ଉଚ୍ଚାରଣ କରିବା, ଓ।
ଶ୍ୱାସ ନେବା, ମ ଅକାର ଉଚ୍ଚାରଣ କରିବା, ଶ୍ୱାସ ନେବା, ଓମକାର ଉଚ୍ଚାରଣ କରିବା, ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ପାଖକୁ ନେବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼କୁ ମୋଡ଼ିବା, ଡାହାଣ ପାଖରେ ରଖିବା, ବାଁ ହାତକୁ ଛାତି ପାଖକୁ ଆଣିବା, ଡାହାଣ କଡ଼ ମାଡ଼ି ଶୋଇବା, ବାଁ ହାତକୁ ବାଁ ଜଙ୍ଘ ଉପରେ ରଖିବା, ସମ୍ପୂର୍ଣ୍ଣ ଶରୀରକୁ ଏକ ସରଳ ରେଖା ରଖିବା, ଧୀରେ ଧୀରେ ଛାତି ପାଖକୁ ହାତ ଆଣିବା, ଦୁଇ ହାତ ସାହାଯ୍ୟରେ ବସିଯିବା। ଯେକୌଣସି ଧ୍ୟାନ ଆସନରେ ମେରୁଦଣ୍ଡକୁ ସିଧା ରଖିବା, କାନ୍ଧକୁ ଢିଲା ରଖିବା, ହସ ହସ ମୁହଁ, ଶ୍ୱାସ ପ୍ରଶ୍ୱାସର ଗତି ଉପରେ ଧ୍ୟାନ ଦେବା, ପ୍ରାଣାୟାମର ଅଭ୍ୟାସ କରିବା, ନାଦ ଅନୁସନ୍ଧାନ କରିବା, ଅକାର ଉକାର ମକାରର ଉଚ୍ଚାରଣ କରିବା। ଅକାର ଉଚ୍ଚାରଣ କରିବା, ମୁହଁ ଖୋଲା ରହିବ, ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଅକାର ଉଚ୍ଚାରଣ କରିବା। ବର୍ତ୍ତମାନ ଉକାରର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ମୁହଁକୁ ଅଳ୍ପ ବନ୍ଦ କରିବା ଏବଂ ଉକାରର ଉଚ୍ଚାରଣ କରିବା। ବର୍ତ୍ତମାନ ମୁହଁ ବନ୍ଦ କରିବା, ଦୁଇ ଓଠକୁ ଯୋଡ଼ିବା ଏବଂ ମକାରର ଉଚ୍ଚାରଣ କରିବା। ବର୍ତ୍ତମାନ ଆ ଉ ମ ଏ ତିନିଟିକୁ ଏକା ସାଙ୍ଗରେ କରିବା। ଓମକାର 1:1:1, 1:1:2, 1:1:2 ରେସିଓରେ କରିବା। ଶ୍ୱାସ ନେବା, ଓକାର କମ୍ପନ ସମଗ୍ର ଶରୀରରେ ଅନୁଭବ କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଂ ଶାନ୍ତି ଶାନ୍ତି ଶାନ୍ତିଃ। ଉଷ୍ଣତାକୁ ଅନୁଭବ କରିବା, ଦୁଇ ହାତକୁ ଆଖି ସାମ୍ନାକୁ ଆଣିବା, ଆଖି ପତାକୁ 2-3 ଥର ଉପରତଳ କରି ହାତକୁ ଦେଖିବା ଏବଂ ନିଜ ଶରୀରକୁ ଦେଖିବା। ବହୁତ ବହୁତ ଧନ୍ୟବାଦ। ଆମେ ପେଟ ପାଇଁ ବା ଡାଇଜେସନ୍ ସିଷ୍ଟମ୍ ପାଇଁ କିଛି ଅଭ୍ୟାସ କଲୁ ଏବଂ ଏହାକୁ ନିରନ୍ତର କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ନେବା। ଗଣେଶ୍ୱର ଦେଉରୀଙ୍କର ମୟୂରଭଞ୍ଜ, ବୟସ 31। ପ୍ରଶ୍ନ ହେଉଛି, ତାଙ୍କର ଗୋଟେ ଦୁର୍ଘଟଣା ଘଟିଲା,
ବାଇକ୍ରେ ତାପରେ ତାଙ୍କର କମର ପାଖରୁ ଗୋଡ଼ ସାଧାରଣତଃ ଯନ୍ତ୍ରଣା ଦେଉଛି ଆରାମ ମିଳୁନି କେଉଁ ଅଭ୍ୟାସ କରିବେ ନିୟମିତ ଭାବରେ ଚିକିତ୍ସକ ଦେଖାନ୍ତୁ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ତାଙ୍କର ଉପଦେଶ ନିଅନ୍ତୁ ତା ଛଡ଼ା ଯୋଗାଭ୍ୟାସ ଆମର ଯେଉଁ ଅଧ୍ୟାୟରେ ହେଉଛି କମର ପାଇଁ ଲୋୟର ବ୍ୟାକ୍ ପାଇଁ ଗୋଟେ ଅଭ୍ୟାସ କରନ୍ତୁ ଗୋଟେ ଦୁଇଟା ଅଭ୍ୟାସ ଆମେ କହୁଛୁ ଯେଉଁଟାକି ଆପଣ ନିୟମିତ ଭାବରେ ଚେଷ୍ଟା କରନ୍ତୁ କରିବା ପାଇଁ ଯେଉଁଟାକି କହୁଥିଲୁ ଆପଣ ସେତୁ ବନ୍ଧାସନ ବ୍ରିଦିଂ କରନ୍ତୁ ଯାହା ମାଧ୍ୟମରେ ବହୁତ ଉପକାର ପାଇପାରିବେ ପିଠି ଉପରେ ଶୋଇଯିବା ଦୁଇ ଗୋଡ଼କୁ କମର ପାଖକୁ ଆଣିବା ଦୀର୍ଘ ଶ୍ୱାସ ନେବା ଉପରକୁ ଉଠାଇବା ଶ୍ୱାସ ଛାଡ଼ି ତଳକୁ ରଖିବା ଏମିତି ପାଞ୍ଚ ଛଅ ଥର କି ଦଶ ଥର କରିବା ଦଶ ଥର ପରେ ଏହି ଅବସ୍ଥାରେ କିଛି ସମୟ ରହିବା ତିରିଶ ସେକେଣ୍ଡରୁ ଏକ ମିନିଟ୍ ପର୍ଯ୍ୟନ୍ତ ରହିବା ଏହି ଅଭ୍ୟାସକୁ ଦୈନନ୍ଦିନ କରନ୍ତୁ ନିଶ୍ଚିତ ଭାବରେ ଉପକାର ପାଇପାରିବା ତା ସହିତ ଆମେ ରେଗୁଲାରଲି ଆମର ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା ୟା ପାଇଁ କ'ଣ ଆମେ କରିପାରିବା ଆୟୁର୍ବେଦ ମାଧ୍ୟମରେ ଆସନ୍ତୁ ଆମେ ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା ନମସ୍କାର ଜୟ ଜଗନ୍ନାଥ ଗଣେଶ୍ୱର ବାବୁ ଆପଣଙ୍କର ବାଇକ୍ ଆକ୍ସିଡେଣ୍ଟ ପରେ ଡାହାଣ ଗୋଡ଼ରେ ବଥା ହେଉଛି ଅଣ୍ଟାରେ ବଥା ହେଉଛି ତ ଆପଣଙ୍କୁ ପ୍ରଥମ କଥା ହେଲା ଆପଣ ଆପଣଙ୍କର ବ୍ୟକ୍ତିଗତ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଆପଣଙ୍କୁ ବେଲ୍ଟ ବାନ୍ଧିବାକୁ ପଡ଼ିବ କମର ପେଟି ତା ସହିତ ଆପଣ ଯେକୌଣସି ଗୋଟିଏ ତୈଳର ମାଲିସ୍ କରିପାରନ୍ତି ସେକ ନେଇପାରନ୍ତି ଆପଣ ଘରେ ସାଧା ସିଧା ସୋରିଷ ତେଲକୁ ଆପଣ ରସୁଣ ସହିତ ଫୁଟେଇକି ମାଲିସ୍ କରିବେ ତାପରେ ବେଗୁନିଆ ପତ୍ର ଆଉ ଲୁଣରେ ଗୋଟିଏ ବିଣ୍ଡା ତିଆରି କରି ସେଥିରେ ଆପଣ ସେକ କରାଇପାରିବେ ଏହାଦ୍ୱାରା ଆପଣଙ୍କୁ ଉପଶମ ମିଳିପାରିବ ଅଥବା ଆପଣ ଚାହିଁଲେ ଆୟୁର୍ବେଦର ବହୁ ପ୍ରଚାରିତ ତୈଳ ସବୁ ବଜାରରେ ମିଳୁଛନ୍ତି ଶାସ୍ତ୍ରୀୟ ତୈଳ ମହାମାସ ତୈଳ ମହାନାରାୟଣ ମହାବିଷଗର୍ଭ ଇତ୍ୟାଦି ତୈଳ ସବୁ ବଜାରରେ ମିଳୁଛି ଆପଣ ତାକୁ ବ୍ୟବହାର କରିପାରିବେ ଆଉ ବେଗୁନିଆ ପତ୍ର ଲୁଣ ମିଶାଇକି ଗୋଟେ ବିଣ୍ଡା ତିଆରି କରିବେ ସେଥିରେ ସେକ ଦେବେ ଏଥିରେ ଆପଣଙ୍କୁ ପ୍ରଭୂତ ଉପଶମ ମିଳିବ ଜୟ ଜଗନ୍ନାଥ